namasaste namo namaha jadevi sarva bhutesu matru rupena sansita namasaste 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 namo namaha amuna sati rupena sansita namasaste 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 namo namaha सीधा सड़क उपयोग करी पारु नहीं हेले नियति को उत्साहित करबा लागि मु मंत्र उच्चारण त करि परिबि ना नमस्ते श्री नमो नमः जहते सर्वभूत एसो मात्र रूपेण संस्थिता वंदन पिता नमस्ते नमो नमः जादेवी सर्वभूतेषु शक्ति रूपेण संस्थिता नमस्ते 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 नमो नमः जादेवी सर्वभूतेषु मातृरूपेण संस्थिता जादेवी सर्वभूतेषु नमस्ते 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 नमो नमः जादेवी सर्वभूतेषु नमस्ते नमो नमः शक्तिरूपेण संस्थिता नमस्ते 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 नमो नमः जादेवी सर्वभूतेषु शक्ति रूपेण संस्थिता नमस्ते श्री नमस्ते श्री नमस्ते से नमो नमः इति केबे भी परना केबे भी परना इति असंभव सुभी अरे मां से माने अमठो के दूर रहथंती बस एटु टिके बाहर ले मात्र से माने हमकु देखा जिवे अपन माने टिके जल्दी आसुं रास्ता मझे एम घास गुड़ा किए पक आम गोटे कम कर चल आम से पलै हाँ नमस्ते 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 नमो नमः नमस्ते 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 नमो नमः जादेवी सर्वभूतेषु सिद्धि रूपेण संस्थिता नमस्ते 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 नमो नमः
ଦୋଷ ହେଇଯାଇଛି ଏଇଟା। ହେ ମା, ସାହସ ଆଉ ଶକ୍ତି ଦେ ମା, ଏମାନଙ୍କର ସହଯୋଗ ମତେ ଏବେ ହିଁ ଦରକାର। ଏବେ ମୋର ସେଇ ଭାତ କୋଷ୍ଠକୁ ଭୟ କରିବାର ସଠିକ ସମୟ ଆସି ଯାଇଛି। ଶକ୍ତି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମ ନମଃ। ନମସ୍ତଶ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମୋ ନମଃ। ସିଦ୍ଧି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତଶ୍ୟୈ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ଜାନା ଯେ ଏ ଅଘୋରୀର ତୁ ଶିଷ୍ୟା ଥିଲୁ ଅଛୁ। ଯୋଉ ପର୍ଯ୍ୟନ୍ତ ଏ ଅଘୋରୀ ଚାହିଁବ ସେ ପର୍ଯ୍ୟନ୍ତ ତତେ ସେ ତା ଅକ୍ତିଆର ଭିତରେ ରଖିଥିବ। ମନ୍ତ୍ରର ଶେଷ ପର୍ଯ୍ୟାୟରେ ଆସିକି ଏମାନେ ଏମିତି ଅଟକିଗଲେ କ'ଣ ପାଇଁ? ମୋତେ ଏହାକୁ ଶେଷ କରିବାକୁ ପଡ଼ିବ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତଶ୍ୟୈ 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 ନମ ନମଃ। ଚାମୁଣ୍ଡା
ପ୍ଲିଜ୍ ଏମିତି କରନ୍ତୁନି। କହିଥିଲି ନା ତତେ ଏମାନଙ୍କର ବଦ୍ଧ ତୋରି ହାତରେ କରିବି ବୋଲି। ଏବେ ସେ ସମୟ ଆସିଛି, ଆଗେଇ ଚାଲ, ଆରମ୍ଭ କରିଦେ ତୋର କର୍ମ।
ଚାଲ ହଁ ମତେ ଏଟା କରିବାକୁ ହବ ମତେ ଇଏ କରିବାକୁ ହବ ଚାମୁଣ୍ଡ ସବୁ କରିବାକୁ ହବ କାହିଁକିନା ସେ କଳା ଭିତରେ ମତେ ତେବେ କରିକି ରଖିଛି ନିୟନ୍ତ୍ରଣ କରି ରଖିଛି ମାଙ୍କୁ ଆହ୍ୱାନ କରୁଥିବା ଝିଅମାନଙ୍କର ଜୀବନ ଏବେ ମହା ବିପଦରେ ପଡ଼ିଛି ମାଙ୍କ ରୂପ ନେଇ ଦେବଲୋକରେ ବସିଥିବା ମା ମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଏଇ ଝିଅମାନେ ଯିଏକି ମାଙ୍କୁ ଆହ୍ୱାନ କରୁଛନ୍ତି ତାର ପରିଣାମ ସେମାନଙ୍କୁ କ'ଣ ମିଳିବ ତମେ ସବୁ ଆମମାନଙ୍କ ସହିତ କାହିଁକି ଏମିତି ବିହେଭ୍ କରୁଛ କ'ଣ ହେଇଛି ତମମାନଙ୍କ କ'ଣ ହେଇଛି ତମେ ସବୁ ଏମିତି କ'ଣ ଚାହିଁଛ ଆମକୁ ହା ଚନ୍ଦନ କ'ଣ କରୁଛୁ ତୁ ବିଶ୍ୱାସ ହଉନି ତୁ ଆମକୁ କାହିଁ ଏମିତି ବିହେଭ୍ କରୁଛୁ କାହିଁକି ନା ଏମିତି ହିଁ ଆମକୁ ଆଦେଶ ଦିଆଯାଇଛି ତମ ସମସ୍ତଙ୍କୁ ମାରିବା ପାଇଁ ଆଜିର ଏଇ ଅମାବାସ୍ୟା ରାତିରେ ପୁରା ପରିବାରର ବଳି ଚଢିବ।
ଯାଅ ଯାଅ ତମମାନେ ଇଏ ଯେମିତି ଆମ ହାତରୁ ଖସି ନ ଯାଇପାରେ ଯାଅ ବୁଝିପାରୁନି।